କୌଣସି ଧ୍ୟାନ ମୁଦ୍ରାରେ ଧ୍ୟାନ ଆସନରେ ବସିବା ବିଭାଗୀୟ ପ୍ରାଣାୟାମ କରିବା ଚିନ୍ ମୁଦ୍ରା ବା ଜ୍ଞାନ ମୁଦ୍ରାରେ ଆମେ ଶ୍ୱାସ ନେବା ଦୀର୍ଘ ଶ୍ୱାସ ନେବା ପେଟକୁ ଶ୍ୱାସ ଛାଡ଼ିବା ପେଟରୁ ପୁଣି ଦୀର୍ଘ ଶ୍ୱାସ ନେବା ପେଟକୁ ଶ୍ୱାସ ଛାଡ଼ିବା ପେଟରୁ ଦୀର୍ଘ ଶ୍ୱାସ ନେବା ପେଟକୁ ଦୀର୍ଘ ଶ୍ୱାସ ଛାଡ଼ିବା ପେଟରୁ ବର୍ତ୍ତମାନ ଚିନ୍ମୟ ମୁଦ୍ରା କରିବା ତିନି ଆଙ୍ଗୁଳିକୁ ଓଡ଼ିବା ବିଶି ଆଙ୍ଗୁଳି ବୁଢ଼ା ଆଙ୍ଗୁଳିକୁ ଅଗ୍ରଭାଗକୁ ସ୍ପର୍ଶ କରିବା ଏବଂ ବର୍ତ୍ତମାନ ଛାତିକୁ ଶ୍ୱାସ ନେବା ଆଉ ଛାଡ଼ିବା ଦୀର୍ଘ ଶ୍ୱାସ ଛାତିକୁ ନେବା ଶ୍ୱାସ ଛାଡ଼ିବା ଦୀର୍ଘ ଶ୍ୱାସ ନେବା ଛାତିକୁ ଶ୍ୱାସ ଛାତିରୁ ଛାଡ଼ିବା ଦୀର୍ଘ ଶ୍ୱାସ ନେବା ଛାତିକୁ ପୁଣି ଶ୍ୱାସ ଛାତିରୁ ଛାଡ଼ିବା ଥୋରାସିକ୍ ବ୍ରିଦିଂ ଆଦି ମୁଦ୍ରା କରିବା ବୁଢ଼ା ଆଙ୍ଗୁଳିକୁ କାନି ଆଙ୍ଗୁଳିର ତଳକୁ ରଖିବା ଏବଂ ମୁଷ୍ଠି ବନେଇବା ତିଆରି ଏହି ଅବସ୍ଥାରେ ଆମେ ଶ୍ୱାସକୁ କାନ୍ଧରୁ ନେବା ଆଉ ଛାଡ଼ିବା ଦୀର୍ଘ ଶ୍ୱାସ ନେବା କାନ୍ଧକୁ ଟିକେ ପଛକୁ ନେଇ ନେବା ପୁଣି ଶ୍ୱାସ ଛାଡ଼ିବା କାନ୍ଧକୁ ଢିଲା ଛାଡ଼ିଦେବା ଶ୍ୱାସ କାନ୍ଧକୁ ନେବା ଦୀର୍ଘ ଶ୍ୱାସ ନେବା କାନ୍ଧକୁ ଶୋଲ୍ଡର ବ୍ରିଦିଂ ଅର୍ କ୍ଲାଭିକୁଲାର ବ୍ରିଦିଂ ଶ୍ୱାସ ନେବା କାନ୍ଧ ପାଖକୁ ଶ୍ୱାସ ଛାଡ଼ିବା କାନ୍ଧରୁ ଫୁସ୍ଫୁସ୍ର ଉପରିଭାଗକୁ ଆମେ ବେଶୀ ଶ୍ୱାସ ନେବା ଆଉ ଛାଡ଼ିବା ବିଶ୍ରାମ କରିବା ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।